ସାଙ୍ଗରେ ମୁଁ କଥା ହେଇଛି, ମାତ୍ର 5 ଟଙ୍କା ବେଶୀ ହେଲେ 6ଟା ରିପେୟାର ହେଇପାରିବ, ନୂଆ ବିଲ୍ଡିଂ ତିଆରି ହେଲେ ମାତ୍ର ଯୋଡ଼େ ହେଇପାରିବ, ସେ ଅନୁସାରେ କରାଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଭିତରେ ଲେଖାଯିବା ପଇସା ଲାଗି ସ୍କୁଲ ଉପରେ ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଦେବା କଥା। ଏବଂ କୃଷି ଭିତ୍ତିକ କୌଣସି ପ୍ରକାର ଜିନିଷ ବଲାଙ୍ଗୀରରେ ଦେଖବାର୍କେ ନାଇଁ ମିଳିବା, ତେଣୁ ମୁଁ ମାନ୍ୟ ବିଧାୟକଙ୍କୁ ଅନୁରୋଧ କରିବି ଜିଲ୍ଲାରୁ କରାଯାଉ। ଏଇଟା ଗୋଟେ ଏକ୍ଜାମ୍ପଲ ଦେବି, ମୁଁ ଏକ୍ଜାମ୍ପଲଟା ହେଉଛି ଆମର ପିଆଜ ବହୁତ ଚାଷ ହେଉଛି, କିନ୍ତୁ ସେ ପିଆଜ ରକ୍ଷଣାବେକ୍ଷଣ କରିବାର ଲାଗି କୌଣସି ଭଲ ବ୍ୟବସ୍ଥା ନାହିଁ। ଯେମିତି ବ୍ୟବସ୍ଥା ବିଦ୍ୟୁତ ଉପରେ ବର୍ତ୍ତମାନ ଚଢ଼ଉ ହେଉଛି, ଆମେ ବିଦ୍ୟୁତ ବକ୍ତାମାନେ ତ୍ରାହି ତ୍ରାହି ଭରିଛୁ। ସେଥିରେ ମଧ୍ୟ ଏଭଳି ମିଟିଂ କରାହେଇଥିଲା ଏବଂ ଯିଏ ଯାହା ଯାହା ସବୁ ଦେଇଥିଲେ ସଜେସନ୍, ସେଗୁଡ଼ାକ ବିଧାନସଭାରେ ଉପସ୍ଥାପିତ ହେଇଥିଲେ, କିଛି ଲାଭ ବି ହେଇଥିଲା। ଆଜି ମଧ୍ୟ ବିଭିନ୍ନ ପ୍ରକାର ଉପଦେଶ ଦେଇଛନ୍ତି, ଯେଉଁଟା ବିଧାନସଭାରେ ପଢ଼ିବା କଥା ତାକୁ ବିଧାନସଭାରେ ପକାଯାଉ, ଯେଉଁଟା ବିଧାନସଭାରେ ପଢ଼ିବା କଥା ନୁହେଁ ସ୍ଥାନୀୟ ଭାବରେ କରାଯାଇପାରିବ ତାକୁ ଆମେ ସ୍ଥାନୀୟ ଭାବରେ କରିବା। ସାର୍, 147 ବିଧାନସଭା ମଧ୍ୟରୁ କେବଳ ବଲାଙ୍ଗୀରକୁ ଛାଡ଼ିଦେଲେ, ଅନ୍ୟ କେଉଁଠି ଏମିତି ବାର୍ତ୍ତା ବିନିମୟ ହେଉନାହିଁ, ସେମାନଙ୍କୁ କ'ଣ? ମୁଁ ଜାଣିବା ଅନୁସାରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଏଭଳିଆ କାର୍ଯ୍ୟକ୍ରମ ହେଉନାହିଁ। ହୁଏତ ଆମେ କଲା ପରେ ଅନ୍ୟମାନେ ଉତ୍ସାହିତ ହୋଇପାରନ୍ତି କରିବା ପାଇଁ। ଏହାଦ୍ୱାରା କ'ଣ ହେଉଛି, ସମାଜର ବିଭିନ୍ନ ବର୍ଗ ଲୋକ ଆସୁଛନ୍ତି, ତାଙ୍କର ଭିନ୍ନ ଭିନ୍ନ ମତ ଦେଉଛନ୍ତି ଏବଂ ଅତୀତରେ ମୋର ଯାହା ଅଭିଜ୍ଞତା ତାଙ୍କର ତଥ୍ୟ ଉପରେ ଆଧାର କରିକି ବିଧାନସଭାରେ ପ୍ରସଙ୍ଗ ପଚାରାଯାଉଛି, ବିଧାନସଭାରେ ଆଲୋଚନା ହେଉଛି ଏବଂ କିଛି ସୁଫଳ ଆମେ ପାଉଛୁ। ତେଣୁ ଇସ୍ୟୁ ତ ସବୁବେଳେ ଶିକ୍ଷା, ଏବଂ ଏଥର ଗୋଟେ ନୂଆ ଯୋଗ ହେବ ଆଞ୍ଚଳିକ ବୈଷମ୍ୟ, ଆମର ଭାଷା, ଆମର କଳା ସଂସ୍କୃତି ଏବଂ ସବୁ ସ୍ତରରେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ ସ୍ତରରେ ପଶ୍ଚିମ ଓଡ଼ିଶାକୁ କେମିତି ଅବହେଳା କରାଯାଉଛି, ବିଶେଷ କରି ବଲାଙ୍ଗୀର କେଉଁ ଜାଗାରେ ଅବହେଳିତ ହେଉଛି, ଚାଷୀ ସମସ୍ୟା ଆଉ ଧାନ ବିକ୍ରି ସମସ୍ୟା, ଚାଷୀ ସମସ୍ୟା, ଶ୍ରମିକ ସମସ୍ୟା, ଦାଦା ଶ୍ରମିକ ଯେଉଁ ଯାଉଛନ୍ତି, ତାପରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସବୁ ବିଷୟ ସମୟ ଦେଖିକି ପକାଯିବ।